ଆଉ କି ଥଣ୍ଡା ବା କେରକେରା ଥଣ୍ଡା। ମୁଁ ତ ପାଛୁଡ଼ି ଘୋଡ଼େଇ ହେଇକିରି ଅଛି। ଦେଖ କୋଉଠି କେମିତି ଥଣ୍ଡା କେମିତି ଦେଖ କେରକେରା। ଆଉ ଚାଲିଛି ଚାଲୁ ସଂସ୍ଥା ମାଡ଼ି ଚାଲ ପେଲି ଚାଲ। ମୁଁ ତ କମଳରେ ଅଛି ଆଉ କୋଉଠି କେମିତି ଦେଖ। ଆଉ ଦେଖ ଭାଇ ଶୀତ ଜୋର କୁହୁଡ଼ି ବି ଜୋର ପଡ଼ିଛି। ଦେଖ କେରକେରା କୁହୁଡ଼ି ପଡ଼ିଛି ଦେଖ। ଆମର ମନ୍ଦିର ବି ଦଉନି ଦେଖ। ସୂର୍ଯ୍ୟ ବି ଦେଖାଯାଉନି ଦେଖ କେମିତି କୁହୁଡ଼ି ଅଛି। ଆଉ ତମର ସିଆଡ଼େ କେମିତି ଶୀତ କୁହୁଡ଼ି କେମିତି ହଉଛି ଦେଖ। କେରକେରା କୁହୁଡ଼ି ସୂର୍ଯ୍ୟ ବି ଦିଶୁନାହାନ୍ତି ଦେଖ। ମନ୍ଦିର ବି ଦିଶୁନି ଦେଖ।